ଭାଇଟେ ଦେଖିବୁ ଭାଇଟେ ଆଗକୁ ବଡ଼ ଭାଇଙ୍କ ଦେହ ଭଲ ଲାଗୁନି ଚାଲ ଆମେ ଯିବା ଗୋଟେ ଫଟୋ ଉଠେଇଦେବେ ନା ଆମ ଜଗନ୍ନାଥ ମନ୍ଦିର ରଥ ଉପରେ ଆମେ ଠିଆ ହେଇଛୁ ସମସ୍ତେ। ଜୟ ଜଗନ୍ନାଥ ମନ୍ଦିର। ଏ ମନ୍ଦିର ବର୍ତ୍ତମାନ ପାଇଁ ବୁଲୁଛୁ ଦେଖୁଛୁ। ବର୍ତ୍ତମାନ ଫ୍ୟାମିଲି ମେମ୍ବର ସବୁ ବଇଛନ୍ତି। ଛାଡୁଛି ଚ୍ୟାନେଲ ଏ ଘରେ ପଳେଇଲାଣି କଣ ଝୁଅର ଭଲ ଲାଇକ୍ ହେଉଛି ରେ ରାନୀର ଏଇ ଯୋଉ ତୋ ଝିଅ ରିଆ ତାର ବୁଲୁଛି। ବର୍ତ୍ତମାନ ପାଇଁ ସମସ୍ତେ ଆସିଲେ ତଳକୁ ଯିବା। ହଉ ଚାଲ। ରଥ ଉପରେ ଚଢ଼ିକି ବର୍ତ୍ତମାନ ପାଇଁ ତଳକୁ ଯାଉଛୁ। ଇଏ ହେଉଛି ଜଗନ୍ନାଥ ମନ୍ଦିର। ବର୍ତ୍ତମାନ ପାଇଁ ଜଗନ୍ନାଥ ମନ୍ଦିରରୁ ଆଇଲୁ ରଥ କତିକି।